ମାନେ କିଏ କୋଉଠି ଅଛରି ଆସରିରେ ଗାଁରେ ଏବେ ଚିକେନ ଭୋଜି ମଟନ ଭୋଜି ଯିଏ ଯାହା ପିଇଲା ତାକୁ ପିଇବାକୁ ମିଳୁଛି। ୱିନ୍ ଉସ୍କି ସବୁ କିଛି ଯିଏ ଯାହା ପିଉଛି ତାକୁ ମିଳୁଛି। ଯାହା ପାର୍ଟି ମଜା ମସ୍ତି କରୁଛନ୍ତି ଏବେ କ'ଣ ପାଇଁ ନା ଏବେ ଇଲେକ୍ସନ ଅଛି। ଯିଏ ଯାହା ଚାହିଁବ ତାହା ମିଳୁଛି ଏବେ। ଆସ ହେରି କିଏ କୋଉଠି ଅଛ ହେରି ଆସ ଆସ ଆସ। ତ ଭାଇ ଗୋଟେ କଥା କହିଲ, ତାଙ୍କେ ତ କଂଗ୍ରେସ, ଆଙ୍କେ ତ ବିଜେଡି, ତାଙ୍କେ ତ ବିଜେପି, ଯିଏ ଯାହା ପାର୍ଟି ତାକୁ ତାହା ମିଳିବ। ହେଲେ ଆମେ ତ ଥାର୍ଡ ପାର୍ଟି, ଆମଦି କ'ଣ ମିଳିବ ଭାଇ? ଯଦି କୌଣସି ଚିହ୍ନ ଜିତିଲା ତ ତାଙ୍କ ପାର୍ଟି ବାଲାର ହିଁ ଫାଇଦା, ହେଲେ ଆମଦି କ'ଣ ଅଛି ଭାଇ? ଆମେ ଯୋଉ ଲେବରକୁ ସେ ଲେବର ହିଁ, ଯୋଉ କଷ୍ଟମର ମାନେ କଷ୍ଟ କରି କରି ହିଁ ମରିବା ଆମେ। ହେ ଦେବା ଉଠାଲେ ରେ दुख दबू तेरे करिया